କଟକ ଜିଲ୍ଲା ମହାଙ୍ଗା ବ୍ଲକର ଜଳେଶ୍ୱରପୁର ପଞ୍ଚାୟତର 7 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ହୃଦୟ ବିଦାର ଘଟଣା। ଆମେ କହୁଛୁ ମାତାଜୀ ବାରିଙ୍କ କଥା। 10 ବର୍ଷ ତଳେ ସ୍ୱାମୀଙ୍କୁ ହରାଇଥିବା ମାତାଜୀ ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ଏକମାତ୍ର ପୁଅ ଅମୂଲ୍ୟକୁ ମଧ୍ୟ ହରାଇ ସାରିଛନ୍ତି। ସେପଟେ ଝିଅ ସରସ୍ୱତୀ ମଧ୍ୟ ରୋଗାକ୍ରାନ୍ତ, ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହେବା ପରେ ଅସ୍ତ୍ରୋପଚାର ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପାଲଟି ଯାଇଥିଲେ ଝିଅ ସରସ୍ୱତୀ। କ'ଣ ଚଳିବା ପାଇଁ ତ ବହୁତ ଅସୁବିଧା, ପୁଅ ପାଲିକା ଚଳ ମାନେ ପୋଷଣାରେ ପୁଅ କତିରେ ପଳେଇଲା, ଆଉ ମା ବି ବିଧବା, ଭଉଣୀ ତ ହାତ ଗୋଡ଼ ସବୁ ବନ୍ଦ ବାନ୍ତରେ କ୍ଷମ, ଆଉ ଏଇଆ ତାଙ୍କ ଟିକେ ସାହାଯ୍ୟ ସରକାର କଲେ କିଛି ଚଳିବେ ସେମାନେ, ଆଉ କେହି ନାହାନ୍ତି ତାଙ୍କର ଆଗିକି ନେଇକି ନା ପଛକୁ ନାହିଁ। ସରକାର ନିବେଦନ କରିଛି କେମିତି ସେ ମା ଝିଅ ରହିବେ, ଭଉଣୀ ଝିଅଟି ତ ଉଠି ବସିପାରୁନି, ସେମିତି ସେମାନେ ତା ଠେଇ ପାଇପ୍ ଲାଗିଛି ଚାଲି ବୁଲି ପାରୁନି, ମା ତ ହେଇ ବିଧବା ଦେଖିବେ, ପରିଣତ ବୟସରେ ବେସାହାରା ହୋଇପଡ଼ିଥିବା ବୃଦ୍ଧା ମାତାଜୀଙ୍କ ଉପରେ ଏବେ ବୋଝ ପାଲଟିଛନ୍ତି ଭିନ୍ନକ୍ଷମ ଝିଅ ସରସ୍ୱତୀ। ଯେଉଁ ବୟସରେ ପୁଅ ଝିଅଙ୍କ ସେବା ପାଇବା କଥା, ସେହି ବୟସରେ ଭିନ୍ନକ୍ଷମ ଝିଅଙ୍କ ସେବା କରୁଛନ୍ତି ବୃଦ୍ଧା। ନା ଅଛି ଜମିବାଡ଼ି, ନା ଅଛି ଚଳିବା ପାଇଁ ଆୟ। ସରକାରୀ ସହାୟତା କହିଲେ ମାଆର ବିଧବା ଭତ୍ତା ଏବଂ ଝିଅର ଭିନ୍ନକ୍ଷମ ଭତ୍ତା, ଏଥିସହ ଝିଅର ଔଷଧ ଖର୍ଚ୍ଚ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏବେ ଚିକିତ୍ସା ଏବଂ ଚଳିବା ପାଇଁ ସାହାଯ୍ୟ ଆଶାରେ ବୃଦ୍ଧା ମାତାଜୀ ହଇରାଣ ହେଉଛୁ, ଆଉ ଯୋଉ ବର୍ତ୍ତା ଟଙ୍କା ପାଉଛୁ, ଆଉ ଚାଉଳ ପାଉଛୁ, ଆଉ ଇଏ ହେଲା ଆଉ କିଡ଼ନୀରେ ବାପା ଆଉ ଇଏ ହେଇଥିଲା, ଆଉ ସାହାଯ୍ୟ କରନ୍ତୁ, ଆଉ କିଛିଟା ଉପକାର କରନ୍ତୁ। ଅସହାୟ ବୃଦ୍ଧା ମାତାଜୀଙ୍କୁ ସହାୟତା କରିବା ପାଇଁ ଯଦି କୌଣସି ସହୃଦୟ ବ୍ୟକ୍ତି ଚାହୁଁଛନ୍ତି ଏହି ଆକାଉଣ୍ଟରେ ସହାୟତା ରାଶି ପଠାଇ ପାରିବେ। ମହାଙ୍ଗାରୁ ଆଶିଷ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।